ବିଗତ ବନ୍ୟାରେ ଗୌରାଙ୍ଗପୁର ଏସ୍କେପ୍ର ଯେଉଁ ଦୁଇ ପାର୍ଶ୍ୱରେ ବନ୍ଧ ଅଛି ସେଥିରେ ପ୍ରଭୂତ କ୍ଷତି ସାଧନ ହୋଇଥିଲା ଏବଂ ଯେଉଁଭଳି ଭାବରେ ଏକ ନୂତନ ନଦୀର ଗତିପଥ ସୃଷ୍ଟି ହେବାକୁ ଯାଉଥିଲା ଏତେ ପ୍ରବଳ ପାଣି ମାଡ଼ ହେବା ଦ୍ୱାରା ତାହାକୁ ଆମେ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ଜଳସେଚନ ବିଭାଗର ପଦସ୍ଥ କର୍ମଚାରୀଙ୍କୁ ଡାକି ସେମାନଙ୍କର ମତାମତ ନେଇ ଅଞ୍ଚଳବାସୀ ବୁଦ୍ଧିଜୀବୀ ମୁରବୀମାନଙ୍କୁ ଡାକି ସେମାନଙ୍କର ପରାମର୍ଶ ନେଇ ଯେଉଁ ଅନୁସାରେ ଆମେ ଏକ ରୂପରେଖ ପ୍ରସ୍ତୁତ କରିଥିଲୁ ସେହି ଅନୁସାରେ କାମ ହେଉଛି କି ନାହିଁ ଏବଂ କାମର ଗତି କେତେ ଜୋରରେ ଆଗଉଛି ଆଗାମୀ ଦିନଗୁଡ଼ିକରେ ଲଘୁଚାପ ହେବାର ସମ୍ଭାବନା ଅଛି ଯଦି କମ୍ ସମୟ ଭିତରେ ଆଉ ଏକ ବନ୍ୟା ଆସିଲା ଆମେ ତାହାକୁ କେଉଁଭଳି ଭାବରେ ମୁକାବିଲା କରିପାରିବା ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲି ଯାହା ବି ହେଲେ ଏହି ହେଉଛି ଏକ ସାମୟିକ ପ୍ରତିକାର ଏହାର ସ୍ଥାୟୀ ପ୍ରତିକାର ପାଇଁ ଆମେ ଜନସାଧାରଣଙ୍କ ସହିତ କଥା ହେଇ ସେ ବିଷୟରେ ଚିନ୍ତା କରୁଛୁ ଦେଖନ୍ତୁ ଯେଉଁଭଳି ଭାବରେ ଏକ ବ୍ୟାକ୍ ୱାଟର୍ ଫ୍ଲୋ ଏଠି ହେଉଥିଲା ଆଗରେ ଏଇ ଜୟନ୍ତୀରା ବ୍ରିଜ୍ର ଆପ୍ରୋଚ୍ ରୋଡ଼୍ ଲାଗି ସେ ତାହାକୁ ସାମୟିକ ଭାବରେ ବନ୍ଦ କରି ବନ୍ଧ ଯେମିତି ଆଉ ଆଗକୁ ନ ଧସୁ ସେଥିପାଇଁ ପ୍ରତିକାର କରାହେଇଛି ଏବଂ ଯେତିକି ବାଟ ଯାଏ ବର୍ତ୍ତମାନ ବହ୍ଲା କାର୍ଯ୍ୟ ହୋଇଛି ବହ୍ଲା ପିଟା ଯାଇଛି ତାହାକୁ ଆଗେ ବାଲି ବସ୍ତା ଦ୍ୱାରା ଫିଲିଂ କରିସାରିଲା ପରେ ପୁଣି ଆଗକୁ ଆଗେଇବ କାମ ସାମୟିକ ଭାବରେ ଏ ବର୍ଷ ପାଇଁ କିଛି ପାଣି ପଶିବାରୁ କମିଯାଇପାରିବ ବୋଲି ଆମେ ଚିନ୍ତା କରୁଛୁ ତା'ର ସ୍ଥାୟୀ ପ୍ରତିକାର ସମ୍ପର୍କରେ ଆମେ ଅଞ୍ଚଳବାସୀଙ୍କ ସହିତ କଥା ହେଇକି ଚିନ୍ତା କରୁଛୁ।